ନମସ୍କାର ଦର୍ଶକ ବନ୍ଧୁ ଗୁଡ଼ ମର୍ଣ୍ଣିଂ ଓଡ଼ିଶା ଆଜି ପାଞ୍ଚ ଫେବୃଆରୀ ସୋମବାର ଦୁଇହଜାର ଚବିଶ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛ ବଛ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ ତେବେ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନ କରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଆଜିର ପ୍ରଥମ ଖବର ଫେବୃଆରୀ କୋଡ଼ିଏରୁ ଆରମ୍ଭ ହେବ ବୋର୍ଡ଼ ଏକ୍ଜାମ ଏଥର ଓଡ଼ିଶାରେ କେତେ ପିଲା ଦେବେ ମାଟ୍ରିକ୍ ପରୀକ୍ଷା ସୂଚନା ଅନୁସାରେ ଆସନ୍ତା କୋଡ଼ିଏ ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ୍ ବୋର୍ଡ଼ ପରୀକ୍ଷା ଏହି ବୋର୍ଡ଼ ପରୀକ୍ଷା ଠାରୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଚଳିତ ବର୍ଷ କପି ରୋକିବା ପାଇଁ ମଧ୍ୟ ନୂଆ ଫର୍ମୁଲା ଆପଣାଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ ଏଥର ମାଟ୍ରିକ୍ ପରୀକ୍ଷାରେ ବୋର୍ଡ଼ ପକ୍ଷରୁ କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଯିବ ତେବେ ଏଥର ପରୀକ୍ଷା ପାଇଁ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ପରୀକ୍ଷାର୍ଥୀ ଅର୍ଥାତ୍ ସକାଳ ନଅଟାରେ ପରୀକ୍ଷା ଥିଲାବେଳେ ସାତଟା ତିରିଶରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ ଅନ୍ୟପଟେ ଆଠଟା ପନ୍ଦର ମିନିଟ୍ ପରେ ଆଉ କାହାକୁ ପରୀକ୍ଷା ହଲ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି ସେହିପରି କପି ରୋକିବା ପାଇଁ ଏଥର ପ୍ରଥମ ଥର ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷଣ ନିଯୁକ୍ତ କରାଯିବ ଉକ୍ତ ପର୍ଯ୍ୟବେକ୍ଷଣ ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ସାରି ଉତ୍ତରା ଖାତା ଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଟେକ୍ନିକ୍ ଉଦାହରଣ କରାଯିବେ ରଖାଯିବ ତେବେ ଏହି ଦାୟିତ୍ୱ ବିଇ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀକୁ ଦିଆଯିବ ସେପଟେ ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟଙ୍କ ବ୍ୟତିଗତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ୍ ଫୋନ୍ ନେଇପାରିବେ ନାହିଁ পরবর্তী খবর অর্পণ রথর সংগৃহীত চাউলরে প্রস্তুত হল মহাপ্রসাদ ভক্ত পাইলে খেচুড়ি সূচনা অনুসারে অর্পণ রথর সংগৃহীত চৌলের মহাপ্রভুঙ্প্রাই মহাপ্রসাদ প্রস্ত হয়েছে মহাপ্রভুঙ্ লাগি হাওয়া পরে এই খেচুটিকে ভক্ত মানুষ বন্টা যাই শহেটি কুড়ি রশান্ত প্রসাদ প্রস্তুত করা যাই আজ অপরাহ রাত্রী আটটা পর্যন্ত ভক্ত এই খেচুটি বন্টা যাই শ্রীমন্দির পশ্চিম উত্তর ও দক্ষিণ দ্বারে দর্শন সারি ফেয়া ভক্তকে এই প্রসাদ দিয়ে যাই ଭକ୍ତମାନେ ଅତି ଆନନ୍ଦର ସହ ଏହି ପ୍ରସାଦକୁ ନେଇ ସେବନ କରିଛନ୍ତି ଆଜି ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରାଯାଇଛି ପ୍ରତିଦିନ ପ୍ରାୟ ଦଶ ହଜାର ଲୋକଙ୍କୁ ମାଗଣା ପ୍ରସାଦ ବାଣ୍ଟିବା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି ପରବର୍ତ୍ତୀ ଖବର ପାନମସଲା ଗୁଟକା ଓ ତମାଖୁ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ଉପରେ ଏକ ଏପ୍ରିଲରୁ ନିୟମ ଲାଗୁ ସୂଚନା ଅନୁସାରେ ପାନମସଲା ଗୁଟକା ତମାଖୁ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ଉପରେ ଏକ ଏପ୍ରିଲରୁ ମୋଟା ରକମର ଜରିମାନା ଲାଗିପାରେ ଜିଏସ୍ଟି କାଉନ୍ସିଲର ପକ୍ଷରୁ ଏ ନେଇ ରବିବାର ନୂଆ ଆଡ଼ଭାଇଜର ଜାରି କରାଯାଇଛି ଜିଏସ୍ଟି କାଉନ୍ସିଲର ତରଫରୁ ଆଜି ଏ ନେଇ ଏକ ଆଡ଼ଭାଇଜର୍ ଜାରି କରାଯାଇଛି ଯେଉଁଥିରେ ଏ ନେଇ ସୂଚନା ଦିଆଯାଇଛି ଜିଏସ୍ଟି ତରଫରୁ ଜାରି କରାଯାଇଥିବା ଆଡ଼ଭାଇଜରୀ ଅନୁସାରେ ତମାଖୁ ଉତ୍ପାଦନ କରୁଥିବା କମ୍ପାନୀକୁ ଏକ ଏପ୍ରିଲରୁ ଜି ଏସ୍ଟି ଅଧିକାରୀଙ୍କ ସହ ନିଜ ପ୍ୟାକିଂ ମେସିନ୍ର ମଧ୍ୟ ପଞ୍ଜିକରଣ କରିବାକୁ ହେବ এয়া নকলে এক লক্ষা পৰ্যন্ত জৰিমানা দেৱক হ'ব তমখু উৎপাদনকাৰী ক্ষেত্ৰত ৰাজস্ব লিকেজকু ৰকিবা চৰকাৰ এইপৰি পদক্ষেপ উঠাইছিলৱৰ্তী খবৰ ক্ৰমাগত দ্বিতীয় দিন পাই ইৰাকৰিয়াতে আমেৰিকাৰ এয়াৰ ষ্ট্ৰাইক ইৰা চেতনী সূচনা অনুসাৰে ইৰানৰ ৰেভলনচাৰী গোৰ্ড এটা সমর্থিত মিলি গোষ্ঠী আক্রমণের তিনজন সৈনিক মৃত্যুয়ে ক্ষুব্ধ হয়ে আমেরিকা ক্রমাগত দ্বিতীয় দিন পরে ইরাক এবং সি বিভিন্ন টার্গেট উপরে ভয়ঙ্কর এয়ার স্ট্রাইক জারি রক্ষিছে এই আক্রমণের আমেরিকা লম্বা দূরতা বিশিষ্ট বি বোমা বর্ষক বিমান ব্যবহার করেছে গতকাল আমেরিকা সৈনিক উপরে হয়ে মারাত্মক আক্রমণের প্রতোধ নেওয়া আমিকা ইরাক এবং সিলে ইরান এলিড রেভল্যুসরি গার্ড আইএরসি জি এৰ সমৰ্থিত মিলিচিয়া জড়িত পঞ্চাছ ৰু অধিক টাৰ্গেট উপৰি এয়াৰ ষ্ট্ৰাইক কৰিৱৰ্তী খবৰ ওড়াৰ পুনি মাতিল অজণা জন্তু নে অনেক জীৱন দুই হাজাৰ বাইছ দুই হাজাৰ তেইছে আতংক খেলা পৰে দুই হাজাৰ চৌবিশেৰে পুনি আছিলা সূচনা অনুসাৰে অজণা জন্তুক নি পুনি থকাশাৰে আতংক খেদি যায় গত বৰ্ষ তাৰ পূৰ্ববৰ্শ ভৰি চলিত বৰ্ষ মধ্য অজা জন্তু কিছু গৃহপ্লা পশু জীৱন নি যায় রায়গড়া জেলা কল্যাণী সিংপুরর নন্দিনী গাঁর লোক মানে শোথা সময় এই অজণজন্তু পাঁচটি মেঢা জীবন নিয়ে যাইছে এসে তিনোটি মেধা খা খবর তবে মরি মরিযাই এই পীড়িত পররণ পোষণপ্রাই মুন্ডরে হাত দিয়েছেন সূচনাযোগ্য যে অজণা জন্তুর পাদচিহ্ন গত দুই হাজার বাইশ মশায় লোক মানে আতঙ্কিত হয়ে পড়েছিল কটকর নিখ্যাপা এভই এক ঘটনা দুই হাজার একুশের দেবগড় জেলার বাৰকোট ব্লকে এক অজণা জন্তুৰ আক্ৰমণৰে পোন্ধৰ অধিক ছে মৃত্যুবৰণ কৰিলে অজা জন্তুক ঠাব কৰিব বন বিভাগ পক্ষু জংগলৰ বিভিন্ন স্থানত সি চি টিভি কামেৰা লগৈছিল পৰৱৰ্তী খবৰ ছাত্ৰ ছাত্ৰী খুচি খবৰ এতিকি দিন স্কুল ছুটি ঘোষণা সূচনা অনুসাৰে যদি কিছু খবৰক নি মনৰ সবুবাৰে উৎসাহ স্কুল ছুটি ছুটি খবৰ শুনিব মাত্ৰ ছাত্ৰ ছাত্ৰী মনেৰে আনন্দ ভৰি যায় চলিত মাছ তিনি চাৰি দিন স্কুল ছুটি ৰবাৰ প্লান কৰি থাকি ସଂକ୍ରାନ୍ତି ଛୁଟି ପରେ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ କ୍ରମାଗତ ଛୁଟି ପାଇ ନାହାନ୍ତି ପୁଣି ଥରେ ଏକ ଦୀର୍ଘଦିନ ଛୁଟି ଘୋଷଣା କରନ୍ତୁ ଫେବୃୟାରୀ ମଧ୍ୟ ଅନେକ ଦିନ ଛୁଟି ରହିଛି ଜାଣନ୍ତୁ ଚଳିତ ମାସରେ କେତେଦିନ ମୋଟ୍ ଛୁଟି ରହିଛି ଫେବୃୟାରୀ ମାସରେ ରବିବାର ଛଡ଼ା ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଛୁଟି ମଧ୍ୟ ରହିଛି ଫେବୃୟାରୀ ଚଉଦ ତାରିଖରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ରହିଛି ସେହିଭଳି ଫେବୃୟାରୀ ଉଣେଇଶ ତାରିଖରେ ଶିବାଜୀ ଜୟନ୍ତୀ ଫେବୃୟାରୀ ଚବିଶ ତାରିଖରେ ଗୁରୁ ରବି ଦାସ ଜୟନ୍ତୀ ଉପଲକ୍ଷେ ଅନେକ ରାଜ୍ୟରେ ସ୍କୁଲ ବନ୍ଦ ରହିଛି ତେଲେଙ୍ଗାନାର ଶିକ୍ଷାନୁଷ୍ଠାନ ଗୁଡ଼ିକ ଛାତ୍ରଛାତ୍ରୀମାନେ ପୁଣି ଥରେ ଅନେକ ଛୁଟି ଦିନ ପାଇବେ ସାଇ ମେରାର ପର୍ବ ଅବସରରେ ତେଲେଙ୍ଗାନା ସରକାର ଆଠ ଫେବୃୟାରୀ ଛୁଟି ଦିନ ବୋଲି ଘୋଷଣା କରିଛନ୍ତି ପରବର୍ତ୍ତୀ ଖବର ଦୁଇ ଦିନ ଲାଗି ରହିବ ଘନ କୁହୁଡ଼ି ଦଶ ଜିଲ୍ଲାକୁ ସତର୍କତା ଜାରି ସୂଚନା ଅନୁସାରେ ଦୁଇ ଦିନ ଘାଣ୍ଟିବ ଘନ କୁହୁଡ଼ି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର আস্তরণ নেই সতর্কতা জারি করাছি আজি ঘন কুড়িপ্রেম দশটি জেলা কতর্কতা জারি করা করাছি বালেশ্বর ভদ্রক যাজপুর কেন্দ্রাপড়া কটক জগৎসিংহপুর ময়ূরভঞ্জ কেন্দুঝর সুন্দরগড় এবং ঝারসুগুড়া ইলো আলর্ট জারি করা সেইভাবে চারি তারিখে ঘন কুড়ি নেই চার জেলা আলর্ট জারি করেছে পাশ্যমান দূরতার পচাশ রু দুশ মিটর মধ্যে রহব পরবর্তী খবর আইএমডি অপডেট আগামী দুই দিন পর্যন্ত বর্ষা রাজ্যের এই জেলার প্রবল বর্ষে সূচনা অনুসারে ଆଜି ସକାଳ ଦେଶରେ ରାଜଧାନୀର ଅନେକ ସ୍ଥାନରେ ବର୍ଷା ହୋଇଥିଲା ଏବଂ ପାଣିପାଗ ସ୍ୱାଭାବିକତା କାରଣରୁ ଫେବୃଆରୀ ପାଞ୍ଚ ପର୍ଯ୍ୟନ୍ତ ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ ପାଞ୍ଚ ଛଅ ତାରିଖ ସକାଳେ ପଞ୍ଜାବ ହରିୟାଣା ଓ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି ଫେବୃଆରୀ ତିନି ଏବଂ ଚାରିରେ ଜାମ୍ମୁ କାଶ୍ମୀର ଲଦାଖ ଗିଲକ୍ଷଖିଟ୍ ହିମାଚଳ ପ୍ରଦେଶ ଉତ୍ତରପ୍ରଦେଶରେ ହାଲୁକାରୁ ମଧ୍ୟମ ବର୍ଷା ତୁଷାରପାତ ହେବ ଫେବୃୟାରୀ ପାଞ୍ଚରେ ମଧ୍ୟ ଅଳ୍ପ ବର୍ଷା ହେବାର ଚେତାବନୀ ରହିଛି କିନ୍ତୁ ପଞ୍ଜାବ ହରିୟାଣା ଚଣ୍ଡିଗଡ଼ ଦିଲ୍ଲୀ ଓ ରାଜସ୍ଥାନରେ ଫେବୃୟାରୀ ପାଞ୍ଚରେ ବର୍ଷା ହେବାର ଆଶଙ୍କା ରହିଛି ଏହି ରାଜ୍ୟଗୁଡ଼ିକରେ ମଧ୍ୟ କୁଆପତର ମାଡ଼ ହେବ ଫେବୃୟାରୀ ଚାରିରେ ପ୍ରବଳ ପବନ ବହିବା ବୋଲି ଦିଲ୍ଲୀ ପାଇଁ ଦିଲ୍ଲୀ ପାଇଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ରବିବାର ଦିନ ଦିଲ୍ଲୀରେ ପାଣିପାଗ ବିଭାଗ ଏଲୁଆର ସତର୍କତା ଜାରି କରିଛି ଏହି କାରଣରୁ ଅଧିକାଂଶ ଅଞ୍ଚଳରେ ପ୍ରବଳ ପବନ ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ଏହି ଅବଧିରେ ପବନର ବେଗ ଘଣ୍ଟା ପ୍ରତି ପଇଁତିରିଶ କିଲୋମିଟର ପର୍ଯ୍ୟନ୍ତ ରହିବ ସ୍କାଇମେଟ୍ ପାଣିପାଗ ଅନୁଯାୟୀ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ହିମାଚଳ ପ୍ରଦେଶ ଗିଲିଗିଟ୍ ମୁଜାଫରବାଦ ଲଦାଖ୍ ହିମାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ବିରୋ ରିପୋର୍ଟ ଜାଗୃତିଆ ଟିଭି